ନିଶ୍ଚିତ ଭାବରେ କହିବା, କିଛି ଦିନ ହେବ ଚାଷୀମାନଙ୍କ ଦୁର୍ଦ୍ଦଶା ଦେଖିବାକୁ ମିଳୁଛି। ଗୋଟେ ପ୍ରକାର କହିବା କରୋନାର ଆତଙ୍କ, ଅନ୍ୟ ପକ୍ଷରେ ଆମ୍ଫାନ ବାତ୍ୟା। ତେବେ ଏ ନେଇ କହିବା ସିଧାସଳଖ ବର୍ତ୍ତମାନ ପଙ୍ଗପାଳ ମାଡ଼ି ଆସୁଛି। ଏ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନେ ହତାଶ ହୋଇ ପଡ଼ିଛନ୍ତି। ଯେତେବେଳେ କହିବା ବାସ୍ତବ କ୍ଷେତ୍ରରେ ଆମ୍ଫାନ ବାତ୍ୟାରେ ଯେତେବେଳେ ଧାନ ଫସଲ ଧୋଇଯାଇଛି, ମୁଗ ଫସଲ ଧୋଇଯାଇଛି, ଅନ୍ୟ ପକ୍ଷରେ ପନିପରିବା ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ଏ ନେଇ ସିଧାସଳଖ ଚାଷୀଙ୍କ ପ୍ରତିକ୍ରିୟା ନେବା କ'ଣ କହିବେ? ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ପଙ୍ଗପାଳ ମାଡ଼ି ଆସୁଛି, କ'ଣ କହିବେ ଆପଣ? ପଙ୍ଗପାଳ ପାଇଁ ଆମେ ଭୟଭୀତ। ଆଉ ନିକଟରେ ଯେଉଁ ଅମ୍ଫନ ବାତ୍ୟା ଗଲା, ସେଠି ନେଇକରି ଆମର ମୁଗ ଫସଲ, ବିରି ଫସଲ ସବୁ ନଷ୍ଟ ହେଲା, ଆଉ ପନିପରିବା ସବୁ ନଷ୍ଟ ହେଲା। ତେଣୁ ଆମେ ଚାଷୀ କୂଳ ହତାଶ। ବର୍ତ୍ତମାନ ଯେଉଁ ପଙ୍ଗୁପାଳର ଭୟ ଆମ ଭିତରେ ଆତଙ୍କ ସୃଷ୍ଟି କରିଛି। ଏଥିପାଇଁ ସରକାର ଗୋଟା କ'ଣ ପଦକ୍ଷେପ ନିଅନ୍ତୁ ବୋଲି ଆମେ ଆଶା କରୁଛୁ। ଚାଷୀକୂଳ ଆମେ କୌଣସି ପ୍ରକାର ସରକାରଙ୍କର କୌଣସି ଅନୁଦାନର, ସବୁ ପ୍ରକାର ଅନୁଦାନରୁ ଆମେ ବଞ୍ଚିତ ହେଉଛୁ। ତ ନିଶ୍ଚିନ୍ତ ଭାବରେ କହିବା, ଜଣେ ଯୁବ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, ସ୍ଥିତି କ'ଣ ରହିଛି ବର୍ତ୍ତମାନ? ଯେଉଁ ଆମର ବର୍ତ୍ତମାନ ଚାଷୀ ତ ସବୁବେଳେ ହତାଶ ହେଉଛନ୍ତି। ପୂର୍ବରୁ ଯେଉଁ ଆମର ବନ୍ୟା ବାତ୍ୟା ସବୁବେଳେ ଚାଷୀମାନେ ଲସ୍ ହୋଇ ଚାଲିଛନ୍ତି। ଆମର ଅମ୍ଫନ ବାତ୍ୟା ହେଲା, ପରିବା ଚାଷ, ଆମ ଧାନ ଚାଷ, ଟାଇଟିନ ଧାନ କରୁଥିଲୁ, ଡାଳୁଆ ଧାନ ସବୁ ନଷ୍ଟ ହୋଇଗଲା। ବର୍ତ୍ତମାନ ଆମେ ଖରିଫ ଧାନ ଚାଷ କରିବା ପାଇଁ ଚିନ୍ତା କଲାବେଳୁ ସେଠାରେ ଆମେ ନ୍ୟୁଜ୍ ଦେଖୁଛୁ, ସବୁବେଳେ ପଙ୍ଗପାଳ ମାରିଗଲେଣି ସାରା ଆମର ଉତ୍ତରପ୍ରଦେଶ ଫଦେ ସବୁଆଡ଼େ ମାରିଗଲେଣି, ଆମ ଓଡ଼ିଶାକୁ, ଓଡ଼ିଶା ମୁହାଁ ବି ହେଲେଣି। ତେଣୁ ଏଥିପାଇଁ ସରକାର କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଆମେ ଚାଷ କରିବୁ ନକଲେ ଏଥିପାଇଁ ଦ୍ୱନ୍ଦ୍ୱରେ ରହୁଛୁ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ଘଟିଥିଲା ଆପଣମାନେ ପାଇଲେଣି, ତାର କ୍ଷତିପୂରଣ ନା? କିଛି କ୍ଷତିପୂରଣ ପାଇନି, ସବୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି, ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଗଲା 500 କୋଟି, ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, କିନ୍ତୁ ଆମ ପାଖରେ କିଛି ବି ପହଞ୍ଚୁନି। ଏପର୍ଯ୍ୟନ୍ତ ଆମେ ବି ଆମର ଯେଉଁ ହେଲା କରୋନା ହେଲା, ଯେଉଁ ଡାଲି ଚାଉଳ ଡାଲି ପହଞ୍ଚିବା କଥା ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି। କିଛି ଚାଷୀମାନେ କିଛି ସହାୟତା ପାଉନାହାନ୍ତି, କିରୋସିନ ଦେବା ପରେ କିରୋସିନ ଏପର୍ଯ୍ୟନ୍ତ ଆମେ ପାଇପାରୁନୁ। ତେଣୁ ଆମର ବର୍ତ୍ତମାନ ଚାଷ କରିବୁ ନକ ଦ୍ୱନ୍ଦ୍ୱରେ ଅଛୁ, ଆଉ କ'ଣ କରିବୁ? ପଙ୍ଗପାଳ ମାଡ଼ିଯାଉଛନ୍ତି, ଦେଖିଲା ବେଳେ ଆମେ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ ଟିଭିରେ ଦେଖିଲା ବେଳେ ପୁରା ଭୟରେ ପୁରା ଖାଇବା ପିଇବା ବି ଖାଇବା ପାଇଁ ଦାନା ପେଟକୁ ଯାଉନି। କ'ଣ କରିବୁ କ'ଣ ନାହିଁ, ଏତେ ବିଲ ଚାଷ କରୁଛୁ, ପୁଣି ଫସଲ ହୋଇଗଲା ଗଲା, ଲସ୍ ଚାଲୁଛୁ, ଲୋନ୍ କେତେ ଲୋନ୍ କରିକି ଚାଷ କରିବୁ? ଗଭର୍ଣ୍ଣମେଣ୍ଟ ଲୋନ୍ ଉପରେ କି ଛାଡ଼ କରନ୍ତା କି କ'ଣ କରନ୍ତା? ଚାଷ ଯାହା ମହତାଶ ହେଲୁ, ଡାଳୁଆ ଧାନ ଗଲା, ପରିବା ଚାଷ ଗଲା, ସବୁ ନଷ୍ଟ ହୋଇଗଲା। ତେଣୁ କ'ଣ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଲେ ଆମେ ଗୋଟେ କ'ଣ କରିବୁ? ନହେଲେ ଚାଷବାସ ବନ୍ଦ କରିବୁ, ଆଉ କ'ଣ କରିବୁ? ଆଉ ତ ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଚାଷୀମାନଙ୍କର ଯେଉଁ ପ୍ରତିକ୍ରିୟା ଥିଲା କ'ଣ ଥିଲା? ତେବେ ଆଉ ଜଣେ ଚାଷୀ ପ୍ରତିକ୍ରିୟା ନେବା, କ'ଣ କହିବେ ଭାଇ? ବର୍ତ୍ତମାନ କ'ଣ ସ୍ଥିତି ରହିଛି, ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ପଙ୍ଗପାଳ ମାଡ଼ି ଆସୁଛି, ପଙ୍ଗପାଳ ମାଡ଼ି ଆସୁଛି ନା? ଆମର ଯେଉଁ ଫନି ବାତ୍ୟା ଗଲା, ଆମର ସେ ବାତ୍ୟାରେ ବହୁତ ଘରଦ୍ୱାର ବି କ୍ଷତିକାରକ ହୋଇଛି। ତାପରେ ଜମିରେ ବି ଆମର ବିରି ଆଉ ମୁଗ କି ଆଉ ଅନ୍ୟାନ୍ୟ ଧାନ ଫସଲ ଏଗୁଡ଼ା ସବୁ ଆମର ନଷ୍ଟ ହୋଇଛି। ତାପରେ ପଙ୍ଗପାଳ ଜିନିଷ, ସେ ଯେଉଁ ପୋକ ଜିନିଷ ଆସୁଛନ୍ତି, ସେ ତାପରେ ଆମର ଓଡ଼ିଶାକୁ ପ୍ରବଳ ଭୟ। ଚାଷୀମାନେ ଉନ୍ନତି ହୋଇପାରୁନାହାନ୍ତି, ଚାଷୀ କେଉଁ ଆଡ଼େ ଉନ୍ନତି ପାଇବେ ସେଇମାନେ ସରକାର ଗ୍ରହଣ କରିବେ, ଆଉ ଏତିକି ମୋର କହୁଛି। ଆଜି ଚାଷ କରିବାକୁ ଆସିଥିଲେ, କ'ଣ ଭାବୁଛନ୍ତି? କ'ଣ ଭାବୁଛନ୍ତି? କ'ଣ ଆମକୁ ଦେଲେ କିଛି ଆମେ ଗୋଟା ଉପକରଣ କରିବା ନା? ଆଉ ସେଇଟା ନହେଲା ପରେ ଆମର କିଛି କରିପାରିବୁ? ଗଭର୍ଣ୍ଣମେଣ୍ଟରୁ କିଛି ଅର୍ଡ଼ର ପାଇଲେ ଆମେ ଗୋଟେ କ'ଣ ଆଗେଇବୁ ଚାଲିବୁ? ତ ନିଶ୍ଚିନ୍ତ ଭାବରେ କହିବା, ଯେଉଁ ପ୍ରତିକ୍ରିୟା ଥିଲା ଚାଷୀମାନଙ୍କର, ତେବେ ଚାଷୀମାନଙ୍କର ସିଧା ଜଣେ ବରିଷ୍ଠ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନା? ବର୍ତ୍ତମାନ ଆଜ୍ଞା କ'ଣ ଆପଣ କ'ଣ ଚିନ୍ତା କରୁଛନ୍ତି? ଯେଉଁ ପ୍ରକାର ସ୍ଥିତି ଆସୁଛି, ଗୋଟେ ପ୍ରକାର ଆମ୍ଫାନ ବାତ୍ୟା ହେଲା, ଆପଣଙ୍କ ହେଲା, ବର୍ତ୍ତମାନ ପଙ୍ଗପାଳ ମାଡ଼ି ଆସୁଛନ୍ତି, ବର୍ତ୍ତମାନ ଓଡ଼ିଶା ମୁହାଁ ଅଛନ୍ତି, ଆପଣମାନେ କ'ଣ ଭାବୁଛନ୍ତି? ସବୁ ତ ବାତ୍ୟାରେ ଗଲା, ଧାନ ଗଲା, ମୁଗ ଗଲା, ଆଉ ସବୁ ଘରଦ୍ୱାର ସବୁ ନଷ୍ଟ ହେଲା, ସବୁ ହେଲା। ଆମେ ତ ସରକାରୀ ସାହାଯ୍ୟ ପର୍ଯ୍ୟନ୍ତ କିଛି ପାଇପାରୁନୁ, ଆଉ ତାପରେ ଆଗାମୀ ଚାଷ ପାଇଁ ଏମିତି ପଙ୍ଗପାଳ ଆସୁଛନ୍ତି, ତେଣୁକରି ଆମର ଭୟଭୀତ ଟିକେ ହେଉଛି, କ'ଣ କରିବୁ କ'ଣ ନ କରିବୁ ଚିନ୍ତା କରୁଛୁ। ତାପରେ ସରକାର ସାହାଯ୍ୟ କିଛି ପାଇଲୁନୁ, ଡାଲି ପାଇଲୁନୁ, ଚାଉଳ ପାଇଲୁନୁ, କିରୋସିନ ପାଇନୁ, ଏପର୍ଯ୍ୟନ୍ତ କିଛି ପାଇନାହୁଁ ଏପର୍ଯ୍ୟନ୍ତ। ଏଇ ଅସୁବିଧାରେ ଆମେ ଅଛୁ, ଆପଣ ସରକାରଙ୍କୁ ଆମେ ମାନେ ଜଣାଉଛୁ, ଯାହା ଆପଣ ସାହାଯ୍ୟ କରିବେ ଆଉ। ତ ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିଲେ ଯେଉଁ ଚାଷୀମାନଙ୍କର ପ୍ରତିକ୍ରିୟା ଯେଉଁ ଥିଲା, ସେମାନେ ଆସିଥିଲେ କ୍ଷେତକୁ ଏବଂ ଚାହିଁ ବସିଛନ୍ତି। ଯେତେବେଳେ ବିପଦ ପରେ ବିପଦ ମାଡ଼ି ଆସୁଛି, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଚାଷୀ କୂଳ ନିଶ୍ଚିନ୍ତ ଭାବେ କହିବେ ହତାଶ ହୋଇପଡ଼ିଛନ୍ତି। ତେବେ ବାତ୍ୟା ଆମ୍ଫନ କଥା କହିବା, ଅନ୍ୟ ପକ୍ଷରେ କହିବା ଯେଉଁ ପଙ୍ଗପାଳ ମାଡ଼ି ଆସୁଛନ୍ତି, ଏ ନେଇ ଯେଉଁ ଚାଷୀ କୂଳ ନିଶ୍ଚିନ୍ତ ଭାବେ ହତାଶ ହୋଇଛନ୍ତି। ତେବେ ପଙ୍ଗପାଳ ଯେତେବେଳେ ମାଡ଼ି ଆସିବେ, ଅନେକ କ୍ଷୟକ୍ଷତି ହେବାର ଯେଉଁ ଆଶଙ୍କା ରହିଛି, ଏ ନେଇକରି ବହୁତ କୃଷି ବୈଜ୍ଞାନିକମାନେ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ବା ଯେଉଁ ଚାଷୀମାନେ ଅଛନ୍ତି, ଚାଷୀକୂଳମାନେ ଏକ ପ୍ରକାର ହତାଶ ହୋଇପଡ଼ିଛନ୍ତି। ତେବେ ସେହି ଚାଷୀକୂଳଙ୍କ ପାଇଁ ସରକାର ଯେତେବେଳେ ଘୋଷଣା ପରେ ଘୋଷଣା କରୁଛନ୍ତି, କ୍ଷତିପୂରଣ ଦେବାର ଘୋଷଣା କରୁଛନ୍ତି, ବାସ୍ତବ କ୍ଷେତ୍ରରେ ସେମାନଙ୍କ ପାଖରେ କୌଣସି କ୍ଷୟକ୍ଷତିର ଯେଉଁ ହିସାବ ମିଳୁନି, ଏବଂ ଅନ୍ୟ ପ୍ରକାର ସେମାନଙ୍କୁ ସହାୟତାର ହାତ ସରକାର ବଢ଼ାଇବାର ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, କେନ୍ଦ୍ର ସରକାର ଯେଉଁ ପ୍ୟାକେଜ୍ ଘୋଷଣା କରିଛନ୍ତି, ବାସ୍ତବ କ୍ଷେତ୍ରରେ ଚାଷୀକୂଳ ପାଖରେ ପହଞ୍ଚିବାରେ ଅନେକ ବିଳମ୍ବ ଘଟୁଛି। କେନ୍ଦ୍ରାପଡ଼ାରେ ପ୍ରଭାତ ଲେଙ୍କା, ଦର୍ଗ ଷ୍ଟଡ଼ିଓ।